ବାମରା ବ୍ଲକ ମହୁଲପାଲି ପଞ୍ଚାୟତ ଲଙ୍ଗପସ ଗାଁରେ ନୂଆ କରି ଆରମ୍ଭ ହୋଇଛି ଗୁଣ୍ଡୁରୀ ଚଢ଼େଇ ଚାଷ। ପୂର୍ବରୁ ପନିପରିବା ଚାଷ କରୁଥିବା ଗାଁର ଜଣେ ଯୁବକ ସୁନୀଲ ପଟେଲ ଗୁଣ୍ଡୁରୀ ଜରିଆରେ ଦେଖୁଛନ୍ତି ଜୀବିକା ନିର୍ବାହର ସ୍ୱପ୍ନ। ସ୍ୱପ୍ନ ସହିତ ପ୍ରୟାସ ଆରମ୍ଭ କରିଛନ୍ତି ସୁନୀଲ। ନିଜର ଏକ ପୁରୁଣା ଘରକୁ ମରାମତି କରି ରଖାଯାଇଛି ବିଭିନ୍ନ ଆକାରର ସାନ ବଡ଼ ଚଢ଼େଇ। ଆବଶ୍ୟକ ଉଷ୍ମତା ପାଇଁ ଜଳାଯାଉଛି ବିଜୁଳି ବତି ଓ ଚଟାଣରେ ବିଛାଯାଇଛି ପଲିଥିନ। ସୁନୀଲ କହନ୍ତି ସେ ଆଗରୁ ଧାନ ଓ ପନିପରିବା ଚାଷ କରୁଥିଲେ, ଏଥିରୁ ଲାଭ ମିଳିପାରୁନଥିବା ବେଳେ ଚିନ୍ତାରେ ଥିଲେ। ଦିନେ ୟୁଟ୍ୟୁବରୁ ଗୁଣ୍ଡୁରୀ ଚଢ଼େଇ ପାଳନ ଏକ ଲାଭଦାୟକ ବ୍ୟବସାୟ ବୋଲି ଜାଣିବା ପରେ ପରୀକ୍ଷାମୂଳକ ଭାବେ 500 ଚିଆଁ ଆଣି ଆରମ୍ଭ କଲେ ଏହି ନୂଆ ପ୍ରକାରର ଚାଷ। ପନିପରିବା ଚାଷ କରୁଥିଲୁ, ଧାନ ଚାଷ କରୁଥିଲୁ, ହେଲେ ଦେଖିଲି ଯେ ସେଠି ଆଉ ଭଲ ଦୁଇ ପଇସା କିଛି ହୋଇନି ପାରିଲା। ତାପରେ ଲକଡାଉନ ପ୍ରୋବ୍ଲେମ ଲାଗି ପନିପରିବା କରୁଥିଲୁ, ବିକିନି ପାରିଲୁ। ସେନୁ ଦିନେ ବସିଥିଲି ମୁଁ ଏନ୍ତା ୟୁଟ୍ୟୁବ ଦେଖୁଥାଏଁ, ଗୁଣ୍ଡୁରୀ ପକ୍ଷୀ ବିଷୟ ଦେଖବାଲି ପାଇଲି ୟୁଟ୍ୟୁବରେ। ତ ସେନୁ ମୋର ଟିକେ ଇଚ୍ଛା କଲି ଯେ କିଛି କମ୍ ହିସାବଟି ଆରମ୍ଭ କଲେ ଟିକେ ଠିକ୍ ହେତା ବୋଲିକିରି। ତ ସେନୁ ପହିଲା ଏନ୍ତା 500 ଅର୍ଡ଼ର କଲି, 500 ଅର୍ଡ଼ର କଲି, ଆଣିଲି, ଦେଖିଲି ସେନେ ଠିକ୍ ଦୁଇ ପଇସା ଭଲ ବାହାରିଲା। ତ ମୋତେ ସେଥିଲାଗି ମନ ଲାଗିଲା ଏଇଟା କରୁଛେ ଆଉ। ପର୍ ପିସ୍ ଯେନ୍ତା କଲେ ବି ଆପଣ 7 ଟଙ୍କାରୁ 10 ଟଙ୍କା ଯାକର ପାଇବେ, ଯେନ୍ତା ହେଲେ ବି ଆପଣ ଖର୍ଚ୍ଚା ବର୍ଚ୍ଚା କାଟିକିରି। ସୁନୀଲଙ୍କ ଏହି ନୂଆ ପ୍ରକାରର ଚାଷରେ ସାଥ ଦେଉଛନ୍ତି ପତ୍ନୀ ଗୀତାଞ୍ଜଳି ପଟେଲ। ସୁନୀଲ ଓ ଗୀତାଞ୍ଜଳିଙ୍କ ପ୍ରାୟ ସମୟ ଏବେ ଚଢ଼େଇ ଗୁଡ଼ିକର ଦେଖାରଖାରେ ବିତୁଛି। କମ୍ ପୁଞ୍ଜିରୁ ସେମାନେ ଆରମ୍ଭ କରିଥିବା ବ୍ୟବସାୟ ଧୀରେ ଧୀରେ ବଡ଼ ହେବାରେ ଲାଗିଛି। 500 ଚଢ଼େଇରୁ ଆରମ୍ଭ ହୋଇଥିବା ଗୁଣ୍ଡୁରୀ ସଂଖ୍ୟା ଏବେ 1500ରେ ପହଞ୍ଚିଛି। ଗୋଟିଏ ଚଢ଼େଇ ମାସେ ପରେ ବିକ୍ରି ପାଇଁ ଯୋଗ୍ୟ ହୋଇଯାଉଛି ଓ ଗୋଟି ପ୍ରତି 50-60 ଟଙ୍କା ଦରରେ ବିକ୍ରି ହୋଇଥିବାରୁ ସବୁ ଖର୍ଚ୍ଚ ଯାଇ ଗୋଟିଏ ଚଢ଼େଇ ପିଛା 10 ଟଙ୍କା ମିଳୁଛି। ଛୋଟ ଛୋଟ ଚଢ଼େଇକୁ କାଟେନ୍ ଘେର ଭିତରେ ଯତ୍ନର ସହ ପ୍ରତିପାଳିତ କରୁଛନ୍ତି ଏହି ଦମ୍ପତି। ଛୋଟ ଏହି ଚଢ଼େଇର ମାଂସ ସ୍ୱାସ୍ଥ୍ୟପ୍ରଦ ଓ ସ୍ୱାଦିଷ୍ଟ ହୋଇଥିବାରୁ ଏହାର ଚାହିଦା ବଢ଼ିବାରେ ଲାଗିଥିବା କହନ୍ତି ଜଣେ ଅଧିବାସୀ। 500 ମଗେଇ ଦେଖିଲୁ ଟ୍ରାଏଲ୍ କରିବା ଲାଗି, ତାପରେ 500 ମଗାଲୁ, ସେଠି ଭଲ ରୋଜଗାର ହେଲା ବେଲେ ସେନ ଫେର ଆମେ ଏବେ ଆଉ ଫେର ଅତକା ଆଣିଛୁ, 1000-1500 ଏବେ ଆଣିଛୁ। ବିକ୍ରି ଭଲ ହେଉଛେ, ବାମରାନୁ, କୁଚିନାରୁ, ରାଉରକେଲାରୁ ଆସୁଛନ୍ ବି ନେଇକେ। ଛେଲ୍ ଚାଷ, କୁକୁଡ଼ା ଚାଷ, ବତକ ଚାଷ, ଏସବୁ ଚାଷ ଆମର ଏରିଆନେ ହେଉଥିଲା, ଆଉ ଏଇ ଚାଷଟା ଆମେ ନୂଆ ଦେଖବାର୍ ଲାଗି ଏଇଟା ମିଳୁଛେ। ଏଇଟା ବିକ୍ରି ଭଞ୍ଜା ବି ଭଲ ହେଉଛେ। କିଛି ଯଦି ସରକାର ତରଫରୁ ସହଯୋଗ ମିଳିଥା ହେଲେ ଫାର୍ମଟା ମାନେ ଆର୍ ଟିକେ ବଡ଼ ଆକାରନେ ହେତା। ବହୁତ ବଢ଼ିଆ ଟେଷ୍ଟି ଜିନିଷ୍ଟା, ଆଉ ଆମର ଏନ୍ତା ଯେଖେନ୍ ସବୁଆଡ଼େ ଯେନ୍ତା ବ୍ରଏଲର କୁକୁଡ଼ା ଫାର୍ମ ହେଲାନ, ହେନ୍ତା ଏଇ ଗୁଣ୍ଡୁରୀ ଫାର୍ମ ଆମର ଅଞ୍ଚଳରେ ଏଇଟା ପ୍ରଥମ ଥର ଲାଗି ହେଇଛେ। ଏଇଟା ଯେନ୍ତା ସେ ଏକଲା କରିଛନ୍, ଆଉ କିଛି ଲୋକ ବି କରତେ, ସରକାରୀ ଯଦି କିଛି ସାହାଯ୍ୟ ସୁବିଧା ହେତା ବେଶୀ ଲୋକ କରତେ। ସୁନୀଲଙ୍କ ଭଳି ନିଷ୍ଠା ଓ ପରିଶ୍ରମ କରିପାରିଲେ ଗାଁରେ ରହି ମଧ୍ୟ ଜଣେ ଆତ୍ମନିର୍ଭର ହୋଇପାରିବ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।